ଭଗବାନ ଜଣେ ତୁ ଅନ୍ତର୍ଯ୍ୟାମୀ ପୁରୁଷ, ତୁ ଯା ସମସ୍ତଙ୍କର ଅନ୍ତରକଥା ଜାଣିଛୁ, ସମସ୍ତଙ୍କର ମଙ୍ଗଳ କରିବୁ। ମୁଁ ବାହାରେ ଓଡ଼ିଶା ବାହାରେ ମୋ ପୁଅ ଅଛି, ମୁଁ ସେଇଠି କେତେ ଦିନ ରହେ, ଓଡ଼ିଶାରେ କେତେ ଦିନ ରହେ, ମୁଁ ଭଗବାନଙ୍କୁ ଓଡ଼ିଶା ବାହାରେ କହୁଛି। ପୁରୀ କହନ, ପୁରସ୍ତମ ଧାମ କହିଲେ ସମସ୍ତେ ବୁଝୁଛନ୍ତି, ମୋର ଜଗନ୍ନାଥ ପୁରସ୍ତମ ଧାମ, ମୁଁ ସେଇଠିକି ଯିବି। ଆଜି କାର୍ତ୍ତିକ ମାସରେ ମୋ ପୁଅକୁ ଅଳି କରିକି ମୁଁ ଆସିଛି, ବଡ଼ ପୁଅ ପାଖରେ ଥିଲି। ମୁଁ ସମସ୍ତଙ୍କୁ ପୁଅ ଝିଅଙ୍କୁ ବୁଝେଇ କହିଲି, ମୋତେ ତୁମେ ସେଠି ଛାଡ଼ିଦେଲେ, ମୁଁ ଜଗନ୍ନାଥଙ୍କ ମୁହଁକୁ ଚାହିଁଦେଲେ ମୋର ସବୁ ଦୁଃଖ ପଳେଇବ। ଅନ୍ତର୍ଯ୍ୟାମୀ କାଳିଆକୁ ଦେଖନ୍ତି କେମିତି ଅନୁଭବଟା କେମିତି ହୁଏ, ନୂଆ ନୂଆ କେମିତି କାଳିଆର ବହୁତ ରୂପ, ଯେଉଁ ରୂପରେ ତୁମେ ଦେଖିବ ସେଇ ରୂପ ପାଇବ। ତମେ ତମେ ଭାବନାରେ ତାକୁ ଯାହା ଭାବିବ ସିଏ ତମେ ତାକୁ ସେଇ ଲେଖାରେ ଦେଖାଦେବ, ତମ ଆଖିକି ଚକ୍ଷୁକୁ ସେଇଟା ଏକା ଦିଶିବ। ତମର ଚକ୍ଷୁକୁ ସେ ତା ଚକ୍ଷୁ ମିଶାଇକି ତମେ ଯାହା ଚାହିଁବ ତାହା ପାଇବ। ଅନ୍ତର୍ଯ୍ୟାମୀ ପୁରୁଷ ସେ ସମସ୍ତଙ୍କର ଅନ୍ତର୍କଥା ବୁଝିକିରି ମଙ୍ଗଳ କରୁ, ଏତିକି ଏକା ମୋର ଭାବର ଲୁହ। ମୋର ପିଲାମାନଙ୍କର କୌଣସି ଅସୁବିଧା କାଳିଆ କରିନି, ଏଇଟା ମୋର ଭାବର ଲୁହ। ତା ମୋ ଭାବନାଟା କ'ଣ ନା, ତା ସାଙ୍ଗରେ ତାର ଭକ୍ତରେ ମୁଁ ପଳେଇବାକୁ ଚାହୁଁଛି, ଆଉ ମୋର ଆଉ କିଛି ନାହିଁ, ମୋର ସବୁ ସୁବିଧା କରିଛି। ଖୁସି ଲାଗୁଛି ଆଜ୍ଞା, ଆମେ ଭାରି ଆନନ୍ଦ ଗୌରବ କରୁଛୁ ଆଜ୍ଞା, ଖୁସି ଲାଗୁଛି। ଆମକୁ ଆଜ୍ଞା ବଡ଼ ଠାକୁର ଜଣଉଛନ୍ତି, ଆମେ ଆସି ଡେଲାଙ୍ଗା ଗାଁ, ଡେଲାଙ୍ଗା ଆସୁଛନ୍ତି, ଡେଲାଙ୍ଗ କ'ଣ ସେ ଡେଲାଙ୍ଗା ଆଜ୍ଞା। ଆମକୁ ବହୁତ ଲାଗୁଛି, ଆମେ ହବିଷ କାର୍ତ୍ତିକ ଆଜ୍ଞା ମାସ ସାଙ୍ଗେ ଆସୁଛୁ ଆଜ୍ଞା, ବହୁତ ଆନନ୍ଦ ଲାଗିଛି ଆଜ୍ଞା ସମସ୍ତଙ୍କୁ। ଆମକୁ ବହୁ ଗୌରବ ଲାଗିଛି ଦେଖିବାକୁ, ମଜା ଲାଗୁଛି ଆଜ୍ଞା। ଆମ ଭଗବାନ ସୃଷ୍ଟିର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, ସମସ୍ତର ମଙ୍ଗଳ କରନ୍ତୁ ଆଜ୍ଞା। ସେ ରଖିବା ତାଙ୍କ ରଖିବା ଆମେ ରଖିବା ଆଜ୍ଞା। କାର୍ତ୍ତିକ କରିବାକୁ ଆସିଛ, ମାସ ଯାକ ରହିବୁ, ପୁଣ୍ୟବାସୀ ଯିବୁ ଆଉ, ଲଜ ଭଡ଼ା କରିକି ଅଛ। ପୁଷ୍କରଣୀରେ ସ୍ନାନ କରୁଛନ୍ତି, ମନ୍ଦିରରେ ବୁଲାବୁଲି କରୁଛୁ, ଏଗାରଟା ବେଳକୁ ଦଶଟା ବେଳକୁ ପୂଜାପୂଜି କରୁଛୁ, ତାପରେ ଟିକେ ଚା ଫା ଖାଇକି ପୁଣି ଚାରିଟା ବେଳକୁ ଦୀପ ଫିପ ଦେଇକି ମନ୍ଦିର ଚାରିପଟେ ବୁଲିବୁ, ସଞ୍ଜ ଦୀପ ଦେଇକି ତାପରେ ଯାଇକି ଅଭଡ଼ା ପ୍ରସାଦ ସେବା କରିବୁ। ଜଗା ସାଙ୍ଗରେ ଯୋଉ ଭାବର ସମ୍ପର୍କ, ଇଏ କେତେ ଦିନର? ଜଗା ସାଙ୍ଗେ ତ ସକାଳୁ ସବୁବେଳେ, ଆଉ ଜଗା ସବୁବେଳେ ଆମେ ସବୁ ଭାବ, ସେ ଜଗନ୍ନାଥ ତେ ଆସିଛୁ, ସେ ଜଗନ୍ନାଥ ଆସିଛୁ ଦର୍ଶନ କରିବାକୁ, ଏତେ କଷ୍ଟ କରି ଆଣ୍ଠୁ ଘଣ୍ଟା ହେଉଛି, କଷ୍ଟ ହେଉଛି, ସେ ଜଗନ୍ନାଥ ଆସିଛୁ। ଜଗା କେମିତି ଉଠିପାରୁନି, ଠିଆ ହେଇପାରୁନି, ଜଗା ମୁଁ ତ ଆଣିଛି, ଜଗା ଗୋଟେ ଦର୍ଶନ କରିକି ଯିବି। ସବୁ ଦୂଢ଼େଇକି ଆସିଛନ୍ତି, ମନରେ ଏତେ ଦୁଃଖ କାହିଁକି, ଦୁଃଖ କାହିଁକି, ଦେହରେ କଷ୍ଟ ହେଉଛି, ଶରୀର ଭଲ ଲାଗୁନି, ଖାଲି ଜଗା ଆଶୀର୍ବାଦ ମୁଁ ଜଗା ମୋତେ ଆଣିଛି ଟାଣିକି, ଏ ଜଗା ଆଶୀର୍ବାଦ ଆଇଛୁ, ଆଉ କ'ଣ କରିବୁ। ସବୁ ବର୍ଷ ଆସୁଛି, ଦୁଇ ବର୍ଷ ବନ୍ଦ ହେଇଗଲା, ବୃନ୍ଦାବନ ପଳେଇଲି, ବୃନ୍ଦାବନରେ ମାସେ ମାସେ ଆଠ ଦିନ ରହିକି ଆଇଲୁ ବୃନ୍ଦାବନରେ, ରୋଗ ହେଇଗଲା, ପୁରୀ ବନ୍ଦ ହେଇଗଲା, ବୃନ୍ଦାବନରେ ରହିକି ଆଇଲୁ, ତାପରେ ଏଇ ବର୍ଷ ଏଠିକି ଆସିଲୁ ଆଉ। ପଶ୍ଚିମ ଦ୍ୱାର ପଟେ ଅଛୁ, ଏଠି 10-12 ଜଣ ଆମେ ଅଛୁ, ମିଶିକି ସବୁ ପୂଜାପୂଜି କରୁଛୁ, ଖୁସି ଆନନ୍ଦରେ ଅଛୁ ଜଗା ପାଖେ ଆଉ, ଜଗା ନାଗି ତ ସବୁ ନୀଳା ଆଉ। ପତିତ ପାବନ ସିଏ ହେଉଛନ୍ତି, ଭକ୍ତମାନଙ୍କର ଯେତେ ପାତକ ଅଛି ସେ ପାତକ ଧୋଇବା ପାଇଁ ହିଁ ପତିତ ପାବନ, ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ପ୍ରଥମେ ପତିତ ପାବନର ଦର୍ଶନ କରିକିରି ତମର ଦିନଟି ବହୁତ ଆନନ୍ଦମୟ ସୁଖମୟ ବିତାଏ ବୋଲି ଇଏ ପୂର୍ବପୁରୁଷମାନଙ୍କର କଥିତ ଅଛି। ସେଥିପାଇଁ ତାଙ୍କ ପୂର୍ବପୁରୁଷଙ୍କର ଅନୁଯୋଗ ନେଇକିରି ଆମେ ସେ ହିସାବରେ ଯାଉଛୁ ଆଉ, ଆମର କ'ଣ କାଳିଆର ଡୋରି ଯାହା ଲଗାଉଛି ତାହା।